ହ୍ୟାଲୋ ମାଇ ଡିୟର୍ ଭିଉଅର୍ସ, ସ୍ୱାଗତ କରୁଛୁ ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆଉ ଏକ ନ୍ୟୁଜ୍ ଉପରେ ଆମେ ଦୃଷ୍ଟି ଆକର୍ଷଣ କରିବା ବା ଡିସ୍କସନ୍ କରିବା। ନ୍ୟୁଜ୍ଟି ସମ୍ବାଦ ନ୍ୟୁଜ୍ ପେପରରେ ଆସିଛି 15 ଫେବୃଆରୀ 2026କୁ ଏବଂ ଏହାର ହେଡ଼ଲାଇନ୍ ବା ଶୀର୍ଷକ ହେଉଛି "ହୀରାକୁଦ କଲେଜରେ ଅଧ୍ୟକ୍ଷ ପଦକୁ ନେଇ ବିବାଦ ଏବଂ ଦରମା ପାଇଁ ହନ୍ତସନ୍ତ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ବୃନ୍ଦ"। ତାହେଲେ କ'ଣ ଘଟଣାଟି ଘଟିଛି ଏବଂ ଏଠାରେ ମୁଁ କାହିଁକି ଲେଖିଛି ପଦର ଲୋଭ ବୋଲି, ତାହା ଆପଣମାନେ ଏ ଭିଡ଼ିଓର ଶେଷ ହେଲା ବେଳକୁ ନିଶ୍ଚିତ ଭାବରେ ଜାଣିବାକୁ ପାଇବେ। ପ୍ରଥମେ ତ ଆପଣଙ୍କୁ ଲାଗିବ ଯେ ଏଠି ପଦର ଲୋଭ କଥା କାହିଁକି କୁହାଗଲା, କିନ୍ତୁ ଆମେ ବୁଝିବାକୁ ଚେଷ୍ଟା କରିବା ଯେ ଘଟଣାଟି କ'ଣ ଘଟିଛି ଏବଂ କେଉଁଭଳି ଭାବରେ ଏ ପଦର ଲୋଭ ପାଇଁ ହୁଏତ ଏଇ ଯେଉଁ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀମାନେ ରହିଛନ୍ତି, ସେମାନେ ଦରମା ବର୍ତ୍ତମାନ ପର୍ଯ୍ୟନ୍ତ ପାଇନାହାନ୍ତି ବା କିଛି ମାସ ପର୍ଯ୍ୟନ୍ତ ସେମାନଙ୍କର ଦରମା ଦିଆଯାଇ ନାହିଁ ଏବଂ ଅଧ୍ୟକ୍ଷ ପଦକୁ ନେଇକି ବା ପ୍ରିନ୍ସିପାଲ ପଦକୁ ନେଇକି ବର୍ତ୍ତମାନ ବି ବିବାଦ ଲାଗି ରହିଛି। ଘଟଣାଟି ହେଉଛି ସମ୍ବଲପୁରର ହୀରାକୁଦ କଲେଜର। ଦେଖିବା କ'ଣ ଘଟିଛି ଘଟଣାଟି। ହୀରାକୁଦ କଲେଜ ଆପଣମାନେ ନିଶ୍ଚିତ ଭାବରେ ଶୁଣିବାକୁ ପାଇଥିବେ ଯେ ହୀରାକୁଦ କଲେଜ ଏକ ବଡ଼ କଲେଜ। ଡେଫିନେଟଲି 1979 ମସିହାରେ ତିଆରି ହୋଇଥିବା, ଏଷ୍ଟାବ୍ଲିଶ ହୋଇଥିବା କଲେଜ, ଯାହାକି 488 କ୍ୟାଟାଗୋରୀ ଅଣ୍ଡରରେ I think ଆସୁଛି ଏବଂ ଏଥିରେ ଏସ୍ଏସ୍ବି ରିକ୍ରୁଟମେଣ୍ଟ ମଧ୍ୟ ହୋଇ ଆସୁଛି। ତାହେଲେ ଏମିତି କ'ଣ ଘଟିଲା? ଏତେ ବଡ଼ କଲେଜ, ଏମିତି ଗୋଟେ କ'ଣ ଘଟିଲା ଯେ ପ୍ରିନ୍ସିପାଲ ପଦକୁ ନେଇକି ବିବାଦ ଲାଗି ରହିଛି ଏବଂ ଲେକ୍ଚରରମାନଙ୍କୁ, ଏମ୍ପ୍ଲୟିଜ୍ ମାନଙ୍କୁ ଦରମା ମିଳିବାରେ ଅସୁବିଧା ହେଉଛି ବା ସେମାନଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି? ବ୍ୟକ୍ତିଗତ ଭାବରେ ମୋର କୌଣସି ସମସ୍ୟା ବା ଅସୁବିଧା କଲେଜ ପ୍ରତି ନାହିଁ। ଯେହେତୁ ଖବରକାଗଜରେ ନ୍ୟୁଜ୍ଟି ଆସିଲା, ତାହେଲେ ସେଥିପାଇଁ ମୁଁ ଇନଫର୍ମେସନ୍ ପର୍ପସ୍ରେ ଭିଡ଼ିଓଟି ତିଆରି କରୁଛି। ତେଣୁ ଏଇ ଭିଡ଼ିଓରେ ନିଆଯାଉଥିବା ନାମ ବା ବ୍ୟକ୍ତି ବିଶେଷଙ୍କ ସହିତ ବ୍ୟକ୍ତିଗତ ଭାବରେ ମୋର କୌଣସି ସମ୍ପର୍କ ନାହିଁ ନା ବିବାଦ ଅଛି। ଦେଖିବା ଘଟଣାଟି କ'ଣ ରହିଛି। ଘଟଣାଟି ହେଲା ଯେ ହୀରାକୁଦ କଲେଜର ଅଧ୍ୟକ୍ଷ ଏବଂ ଡିଡିଓ, ଡିଡିଓ ମାନେ ଡ୍ରଇଂ ଆଣ୍ଡ ଡିସବର୍ସିଂ ଅଫିସର, ଯାହାଙ୍କ ପାଖରେ ଆର୍ଥିକ କ୍ଷମତା ଥାଏ, ଯିଏକି ଆକାଉଣ୍ଟରୁ ଫଣ୍ଡ ୱିଡ୍ର କରିପାରିବେ, ପେମେଣ୍ଟ କରିପାରିବେ, ଫଣ୍ଡ ମ୍ୟାନେଜମେଣ୍ଟ କରିପାରିବେ, ତାଙ୍କୁ ଡିଡିଓ ବୋଲି କୁହାଯାଏ। ଓକେ, ବା ଅଥରିଟି ତାଙ୍କ ପାଖରେ ଥାଏ ଫଣ୍ଡ ମ୍ୟାନେଜମେଣ୍ଟ କରିବାର। ସାଧାରଣତଃ ଭାବରେ ଗୋଟେ କଲେଜରେ ଯିଏ ପ୍ରିନ୍ସିପାଲ ଥାନ୍ତି, ସିଏ ହିଁ ଡିଡିଓ ପୋଷ୍ଟରେ ରହିଥାନ୍ତି। ତ ଡିଡିଓ ପଦକୁ ନେଇ ପୁଣି ସୃଷ୍ଟି ବିବାଦ ଯୋଗୁଁ ଅଧ୍ୟାପକ, ଅଧ୍ୟାପିକା ଆଉ କର୍ମଚାରୀମାନଙ୍କୁ ପରିଣାମ ଭୋଗିବାକୁ ପଡ଼ୁଛି। କ'ଣ ପରିଣାମ ଭୋଗିବାକୁ ପଡ଼ୁଛି? ଗତ 2 ମାସ ହେଲା କେହି ଦରମା ପାଇ ନାହାନ୍ତି। ଆଜି କଲେଜର ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀମାନେ ମିଳିତ ଭାବରେ କଲେଜ ଅଧ୍ୟକ୍ଷାଙ୍କୁ ଭେଟି ସମସ୍ୟାର ତୁରନ୍ତ ସମାଧାନ କରିବାକୁ ଦାବି କରିଛନ୍ତି। ଅପରପକ୍ଷରେ କଲେଜ ପରିଚାଳନା କମିଟି ବା ମ୍ୟାନେଜିଂ କମିଟିର ସଭାପତି ତଥା ମାନେ ପ୍ରେସିଡେଣ୍ଟ, ଯିଏକି ସେଠିକାର ସବ୍ କଲେକ୍ଟର ବା ଉପଜିଲ୍ଲାପାଳ, ସାଧାରଣତଃ ଭାବରେ ସିଏ ହିଁ ରହିଥାନ୍ତି ସଭାପତି, ସରକାରଙ୍କ ତ ନିର୍ଦ୍ଦେଶ ଅଛି ସେୟା, ବିବାଦର ସମାଧାନ ନିମନ୍ତେ ଉଚ୍ଚ ଶିକ୍ଷା ବିଭାଗ ଠାରୁ ସ୍ପଷ୍ଟୀକରଣ ଲୋଡ଼ିଥିବା ଜଣାପଡ଼ିଛି ବା ହାୟର ଏଜୁକେସନ୍ ଡିପାର୍ଟମେଣ୍ଟରୁ ସ୍ପଷ୍ଟୀକରଣ ସେ ମାଗିଛନ୍ତି। କ'ଣ ଘଟଣାଟି ଘଟିଛି, ବର୍ତ୍ତମାନ ଆପଣ ଜାଣିପାରିବେ। ଧ୍ୟାନ ଦେଇକି ଶୁଣନ୍ତୁ। ପ୍ରାପ୍ତ ସୂଚନା ଅନୁସାରେ ହୀରାକୁଦ କଲେଜର ଅର୍ଥନୀତି ବିଭାଗର ପ୍ରାଧ୍ୟାପିକା ଅର୍ଥାତ୍ ପ୍ରଫେସର ସୁମିତ୍ରା ପଣ୍ଡା କଲେଜର ଭାରପ୍ରାପ୍ତ ଅଧ୍ୟକ୍ଷ ଦାୟିତ୍ୱରେ ଥିଲେ। ଭାରପ୍ରାପ୍ତ ଅଧ୍ୟକ୍ଷ ପଦରେ ଥିବାରୁ ତାଙ୍କ ହାତରେ ଆର୍ଥିକ କ୍ଷମତା ବା ଡିଡିଓ ମଧ୍ୟ ରହିଥିଲା, ଅର୍ଥାତ୍ ସିଏ ଡିଡିଓ ମଧ୍ୟ ଥିଲେ। ଠିକ୍ କଥା, ଯିଏ ପ୍ରିନ୍ସିପାଲ ରହିବେ, ସିଏ ହିଁ ଡିଡିଓ ରହିବେ। ପ୍ରଶାସନିକ କାରଣରୁ ଗତ 15 ଜାନୁଆରୀ 2026ରେ ତାଙ୍କୁ ଝାରସୁଗୁଡ଼ା ଲକ୍ଷ୍ମୀନାରାୟଣ କଲେଜକୁ ବଦଳି ହୋଇଛି ବା ତାଙ୍କର ବଦଳି କରିଦିଆଯାଇଛି। ଆଚ୍ଛା, ଟ୍ରାନ୍ସଫର ହେଇଗଲେ ସିଏ, ଠିକ୍ ଅଛି, ଏଥିରେ ବି କୌଣସି ଅସୁବିଧା ନାହିଁ। ଶ୍ରୀମତୀ ପଣ୍ଡା ରିଲିଭ୍ ହେବା ପରେ ତା ଗୋଟେ ଦିନ ପରେ 16 ତାରିଖ ଦିନ କ'ଣ ହେଲା ନା କଲେଜ ପରିଚାଳନା କମିଟିର ସଭାପତି ତଥା ସବ୍ କଲେକ୍ଟର ବା ଉପଜିଲ୍ଲାପାଳ ଡକ୍ଟର ପୁଷ୍ପାଞ୍ଜଳି ପଣ୍ଡାଙ୍କ ଆଦେଶ କ୍ରମେ ମାତ୍ର 7 ବର୍ଷର ଅଧ୍ୟାପନା ଅଭିଜ୍ଞତା ଥିବା ଇଂରାଜୀ ବିଭାଗର ଅଧ୍ୟାପିକା ଆସିଷ୍ଟାଣ୍ଟ ପ୍ରଫେସର ସୀମାନ୍ତିକା ଦାସ ଭାରପ୍ରାପ୍ତ ଅଧ୍ୟକ୍ଷ ଦାୟିତ୍ୱ ନେଇଥିଲେ। ତାହେଲେ ଏଠାରେ ଗୋଟିଏ ପ୍ରଶ୍ନ ଆସୁଛି, କ'ଣ କଲେଜରେ ତାଙ୍କଠାରୁ କେହି ସିନିୟର ନଥିଲେ, ଯାହାକୁ ପ୍ରିନ୍ସିପାଲ ପଦ ବା ପ୍ରିନ୍ସିପାଲର ଦାୟିତ୍ୱ ଦିଆଯାଇ ପାରିଥାନ୍ତା? ସେ ଟେମ୍ପୋରାରୀ ବେସିସ୍ ହଉ ପଛେ, ଇନଚାର୍ଜ ହଉ ପଛେ, କିନ୍ତୁ ଆମେ ସାଧାରଣତଃ ଭାବରେ ଜାଣିଛେ ପ୍ରିନ୍ସିପାଲ ପଦ ସେଇମାନେ ଗ୍ରହଣ କରନ୍ତି ବା ସେ ପଦରେ ସେଇମାନେ ବସନ୍ତି, ଯାହାଙ୍କର ଯେଉଁ ଅଭିଜ୍ଞତା ସବୁଠାରୁ ଅଧିକ ଥିବ। ଓକେ, କିନ୍ତୁ ଏଠାରେ 7 ବର୍ଷ ଅଭିଜ୍ଞତା ଥିବା ଜଣେ ଆସିଷ୍ଟାଣ୍ଟ ପ୍ରଫେସରଙ୍କୁ ପ୍ରଥମେ ତ ପ୍ରିନ୍ସିପାଲ ଦାୟିତ୍ୱ ଦେଇ ଦିଆଗଲା, ଠିକ୍ ଅଛି। ଅପରପକ୍ଷରେ ପରିଚାଳନା କମିଟିର ସଭାପତି ଡକ୍ଟର ପଣ୍ଡା, ପୁଷ୍ପାଞ୍ଜଳି ପଣ୍ଡା, ଯିଏକି ସବ୍ କଲେକ୍ଟର, ବରିଷ୍ଠତା ଭିତ୍ତିରେ କଲେଜର ଚାରି ଜଣ ଅଧ୍ୟାପକ ଅଧ୍ୟାପିକାଙ୍କ ନାମ ତାଲିକା ପ୍ରସ୍ତୁତ କରି ଉଚ୍ଚ ଶିକ୍ଷା ବିଭାଗର ଯୁଗ୍ମ ସଚିବଙ୍କୁ ଚିଠି ଲେଖିଥିଲେ। ଓକେ, ତାହେଲେ ୟାଙ୍କ ବ୍ୟତୀତ ଯିଏ ବି ସିନିୟର ମୋଷ୍ଟ ଚାରି ଜଣ ଅଛନ୍ତି, ପ୍ରଫେସର ହୁଅନ୍ତୁ, ଆସିଷ୍ଟାଣ୍ଟ ପ୍ରଫେସର ହୁଅନ୍ତୁ, ତାଙ୍କର ଲିଷ୍ଟ କରିକି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର ଜଏଣ୍ଟ ସେକ୍ରେଟାରୀଙ୍କୁ ଚିଠି ଲେଖାଯାଇଥିଲା। ହୁଏତ କିଛି କନଫର୍ମେସନ୍ ସିଏ ମାଗିଥିବେ। ପରିଚାଳନା କମିଟି ସଭାପତି ଗତ 19 ଜାନୁଆରୀ 2026ରେ ଉଚ୍ଚ ଶିକ୍ଷା ବିଭାଗର ଯୁଗ୍ମ ସଚିବଙ୍କୁ ଆର୍ଥିକ କ୍ଷମତା ପାଇଁ ଯେଉଁ ଚିଠି ନମ୍ବର ହେଉଛି 522 ଲେଖିଥିଲେ। ଆଚ୍ଛା, କଥା ଆସୁଛି ଏଠାରେ ସିଏ ମାନେ ଭାରପ୍ରାପ୍ତ ଅଧ୍ୟକ୍ଷ ପାଇଁ ଚିଠି ଲେଖି ନାହାନ୍ତି। କାହାକୁ ପ୍ରିନ୍ସିପାଲ କରିବେ ସେ ବାବଦକୁ ନେଇକି କୌଣସି କନଫର୍ମେସନ୍ ମାଗିନାହାନ୍ତି, ବରଂ କିଏ ଡିଡିଓ ରହିବେ ସିନିୟର ମୋଷ୍ଟ ଭିତରୁ, ସେ ନେଇକି ଚିଠିଟି ଲେଖାଯାଇଛି। ତାହେଲେ ଏଇଠି ହିଁ ପ୍ରଥମ କଥା ଦ୍ୱନ୍ଦ୍ୱ ଉପୁଜୁଛି ଯେ ଆମେ ଜାଣିଛେ, ଯିଏ ପ୍ରିନ୍ସିପାଲ ରହିବେ ସାଧାରଣତଃ ସିଏ ଡିଡିଓ ରହିବେ। ଯଦି ଟପ୍ ମୋଷ୍ଟ ସିନିୟର ଭିତରୁ ପ୍ରିନ୍ସିପାଲ ନ ରଖାଗଲା, ଜଣେ 7 ବର୍ଷ ଏକ୍ସପେରିଏନ୍ସ ଥିବା ଜଣକୁ ଯଦି ପ୍ରିନ୍ସିପାଲ ଦାୟିତ୍ୱ ଦିଆଗଲା, ତାହେଲେ ଡିଡିଓ ପାଇଁ ସେ କାହିଁକି ଆଉ ଜଣକୁ ରେଫର କରୁଛନ୍ତି? ଡିଡିଓ ବି ତ ତାଙ୍କୁ ଦେଇଦେବା କଥା। ଓକେ, ତ ଦେଖିବା କ'ଣ ହେଇଛି। ସେଥିରେ ଭାରପ୍ରାପ୍ତ ଅଧ୍ୟକ୍ଷ ପଦ ବିଷୟ ନ ଲେଖି କେବଳ ଡିଡିଓ ପଦ ନିମନ୍ତେ ବରିଷ୍ଠତା ତାଲିକା ଦିଆଯାଇଥିବା ଉଲ୍ଲେଖ କରିଥିଲେ। ପରିଚାଳନା କମିଟିର ସଭାପତିଙ୍କ ଦେଇଥିବା ଚିଠି ଆଧାରରେ ବିଭାଗ ସମସ୍ତଙ୍କ ଠାରୁ ବରିଷ୍ଠ 32 ବର୍ଷର ଅଭିଜ୍ଞତା ଡକ୍ଟର ଅକ୍ଷୟ କୁମାର ସୁତାରଙ୍କୁ ଡିଡିଓ ଦାୟିତ୍ୱ ନେବା ପାଇଁ ଉଚ୍ଚଶିକ୍ଷା ବିଭାଗରୁ ଆଦେଶ ଆସିଥିଲା। ତାହେଲେ ଏଠାରେ ପୁଣି ଗୋଟେ ପ୍ରଶ୍ନ ଆସୁଛି, ଯଦି ସେ ମହାବିଦ୍ୟାଳୟରେ, ସେ କଲେଜରେ ଜଣେ ଏମିତି ପ୍ରଫେସର ଅଛନ୍ତି ଯାହାଙ୍କର 32 ବର୍ଷର ଅଭିଜ୍ଞତା ଅଛି, ତାହେଲେ ଜଣେ 7 ବର୍ଷ ଅଭିଜ୍ଞତା ଥିବା ଅଧ୍ୟାପନା କରୁଥିବା ଲେକ୍ଚରରଙ୍କୁ ଭାରପ୍ରାପ୍ତ ଅଧ୍ୟକ୍ଷ ଭାବରେ ଦାୟିତ୍ୱ କ'ଣ ପାଇଁ ଦିଆଯାଇଥିଲା? ଏଇଟା କମନ୍ ଜିନିଷ ଗୋଟେ ବା କମନ୍ ପ୍ରଶ୍ନ ଏଇଟା ଗୋଟେ। 32 ବର୍ଷର ଯାହାର ଏକ୍ସପିରିଏନ୍ସ ଅଛି, ସିଏ ତ ଆସିବା କଥା ମାନେ ପ୍ରିନ୍ସିପାଲ ଦାୟିତ୍ୱରେ, କିନ୍ତୁ କ'ଣ ପାଇଁ ସିଏ 7 ବର୍ଷରେ ଏକ୍ସପିରିଏନ୍ସ ଥିବା ଜଣେ ଲେକ୍ଚରରଙ୍କୁ, ସରି, ଆସିଷ୍ଟାଣ୍ଟ ପ୍ରଫେସରଙ୍କୁ ଏଠାରେ ଅଧ୍ୟକ୍ଷ ଭାବରେ ଦାୟିତ୍ୱ ଗ୍ରହଣ କରିବା ପାଇଁ କହିଥିଲେ? ଠିକ୍ ଅଛି, ଆଗକୁ ବଢ଼ିବା। ଚିଠିରେ ନିୟମିତ ଭାରପ୍ରାପ୍ତ ଅଧ୍ୟକ୍ଷ ବ୍ୟବସ୍ଥା ହେବା ପର୍ଯ୍ୟନ୍ତ ଡିଡିଓ କ୍ଷମତା ଦିଆଯାଇଥିବା ଉଲ୍ଲେଖ କରାଯାଇଛି। ତାମାନେ ଯେପର୍ଯ୍ୟନ୍ତ ପରମାନେଣ୍ଟ କେହି ପ୍ରିନ୍ସିପାଲ ହେଇନାହାନ୍ତି, ସେ ପର୍ଯ୍ୟନ୍ତ ଡକ୍ଟର ଅକ୍ଷୟ କୁମାର ସୁତରା ଡିଡିଓ, ସୁତାର, ସରି, ସୁତାରଙ୍କୁ ଡିଡିଓ ଦାୟିତ୍ୱ ଗ୍ରହଣ କରିବା ପାଇଁ ଏଠି କୁହାଯାଇଛି। ଏପଟେ କଲେଜର ବ୍ୟାଙ୍କ ଆକାଉଣ୍ଟ ଅଧ୍ୟକ୍ଷଙ୍କ ନାମରେ ଥିବାରୁ ଦରମା ପ୍ରଦାନ କରିବାରେ ସମସ୍ୟା ସୃଷ୍ଟି ହେଉଛି। ସାଧାରଣ କଥା, ଯିଏ ପ୍ରିନ୍ସିପାଲ ରୁହନ୍ତି ସିଏ ହିଁ ଡିଡିଓ ରହିବେ। ସେଥିପାଇଁ କଲେଜର ପ୍ରତ୍ୟେକଟି ବ୍ୟାଙ୍କ ଆକାଉଣ୍ଟରେ ପ୍ରିନ୍ସିପାଲଙ୍କ ନାଁ ହିଁ ସେଠାରେ ମେନସନ୍ ଥିବ, ଡେଜିଗ୍ନେସନ୍ ମେନସନ୍ ଥିବ, ପ୍ରିନ୍ସିପାଲ, ହୀରାକୁଦ କଲେଜ, ସମ୍ବଲପୁର, ସେଇଟା ଲେଖାଯାଇଥିବ। ତେଣୁ ପ୍ରିନ୍ସିପାଲ ଏଠି ରହିଲେ କିଏ ନା ପ୍ରିନ୍ସିପାଲ ରହିଲେ ସୀମାନ୍ତିକା ଦାସ। ଡିଡିଓ କିଏ ରହିଲେ? ଅକ୍ଷୟ କୁମାର ସୁତରା। ତାହେଲେ ପଇସା ଉଠେଇବେ ଅକ୍ଷୟ କୁମାର ସୁତରା, କିନ୍ତୁ ସିଗ୍ନେଚର ଏଠାରେ ରହିବ କାହାର? ସୀମାନ୍ତିକା ଦାସ। ତ ଏଠାରେ ଯେଉଁ ମିସମ୍ୟାଚ୍ ଜିନିଷଟି ହେଲା, ସେଥିପାଇଁ ଫଣ୍ଡ ୱିଡ୍ରୋକୁ ନେଇକି ଡେଫିନେଟଲି ପ୍ରୋବ୍ଲେମ୍ କ୍ରିଏଟ୍ ହେଇଛି। ଡକ୍ଟର ସୁତାର ଅଧ୍ୟକ୍ଷ ପଦ ମଧ୍ୟ ତାଙ୍କୁ ଦେବାକୁ ପରିଚାଳନା କମିଟି ସଭାପତିଙ୍କୁ ଜଣାଇଛନ୍ତି। ତେଣୁ ଡକ୍ଟର ସୁତାର ଡେଫିନେଟଲି, ଯେହେତୁ ତାଙ୍କୁ ଡିଡିଓ ପଦ ଦିଆଯାଇଛି, ସେ ପଇସା ଉଠାଣ ପାଇଁ, ପଇସା ଲେନଦେନ ପାଇଁ ତାଙ୍କୁ ହିଁ ପ୍ରିନ୍ସିପାଲ ରହିବାକୁ ପଡ଼ିବ, ତାହେଲେ ଯାଇକି ସେ ପଇସା ଉଠେଇ ପାରିବେ। ତ ସେଥିପାଇଁ ସେ ପରିଚାଳନା କମିଟି ସଭାପତିଙ୍କୁ ବା ସବ୍ କଲେକ୍ଟରଙ୍କୁ ଜଣାଇଛନ୍ତି। ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶକ ଡକ୍ଟର ମୁରଲୀଧର ମାଝୀ କହିଛନ୍ତି ଯେ ଯିଏ ବରିଷ୍ଠ ସିଏ ଅଧ୍ୟକ୍ଷ ଦାୟିତ୍ୱରେ ରହିବା କଥା। ସାଧାରଣ କଥା ଏଇଟା। କଲେଜର ଅଧ୍ୟକ୍ଷଙ୍କ ନାମରେ ଆକାଉଣ୍ଟ ରହିଥିବାରୁ ଡକ୍ଟର ସୁତାର ଡିଡିଓ ଦାୟିତ୍ୱ ନେଲେ ବି ଦରମା ପ୍ରଦାନରେ ଅସୁବିଧା ହେଉଛି, କାରଣ ସିଏ କଲେଜର ଅଧ୍ୟକ୍ଷ ନୁହନ୍ତି। ତେଣୁ ପରିଚାଳନା କମିଟିର ସଭାପତି ବା ସବ୍ କଲେକ୍ଟର ଭାବେ ଉପଜିଲ୍ଲାପାଳ ଏ ସଂକ୍ରାନ୍ତର ଉଚ୍ଚଶିକ୍ଷା ବିଭାଗରୁ ସ୍ପଷ୍ଟୀକରଣ ମାଗିଛନ୍ତି ବୋଲି କହିଛନ୍ତି। ବର୍ତ୍ତମାନ ଏଇ ଯେଉଁ ପୋର୍ସନଟି ଲେଖାଯାଇଛି, ସେଥିରେ ଗୋଟେ ଡାଉଟ୍ ମଧ୍ୟ ଆସୁଛି। ଉପଜିଲ୍ଲାପାଳ ଡକ୍ଟର ପଣ୍ଡା କହିଛନ୍ତି ଯେ ଜଣେ ବ୍ୟକ୍ତିଙ୍କ ନାମରେ ଅପରାଧିକ ମାମଲା ଥିଲେ ସେ କଲେଜ ଅଧ୍ୟକ୍ଷ ଦାୟିତ୍ୱରେ ରହିପାରିବେ କି ନାହିଁ? ତାହେଲେ ଏଠାରେ କାହା ନାଁରେ ଅପରାଧିକ ମାମଲା ଅଛି? କ'ଣ ଡକ୍ଟର ସୁତାରଙ୍କ ନାଁରେ କୌଣସି ଅପରାଧିକ ମାମଲା ଅଛି କି କ'ଣ? ସେଥିପାଇଁ ତାଙ୍କୁ ଅଧ୍ୟକ୍ଷ ପଦ ଦିଆଯାଇ ନଥିଲା ଘଟଣାଟି ଏଠି କିଛି ବୁଝି ଆସୁନାହିଁ। ନିଶ୍ଚିତ ଭାବରେ ୟା ଉପରେ ଆମେ ପୁଣି ଡିଟେଲରେ ଯଦି ଆମେ ଯିବା, ତାହେଲେ ଜାଣିପାରିବା ଯେ ଘଟଣାଟି କ'ଣ ଘଟିଛି। କିନ୍ତୁ ଉପଜିଲ୍ଲାପାଳ ଏ ନେଇକି କନଫର୍ମେସନ୍ ମାଗିଛନ୍ତି ବା ଉଚ୍ଚଶିକ୍ଷା ବିଭାଗକୁ ସ୍ପଷ୍ଟୀକରଣ ମାଗିଛନ୍ତି। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଯେଉଁ ପରାମର୍ଶ ଦିଆଯିବ, ତାହା ପାଳନ କରାଯିବ ବୋଲି ସେ କହିଛନ୍ତି। ତାହେଲେ ଏଠାରେ ପଦ ଲୋଭ କଥା ମୁଁ କହିବାର ତାତ୍ପର୍ଯ୍ୟ ଯେ ଯେଉଁ 32 ବର୍ଷ ଅଭିଜ୍ଞତା ଥିବା ଡକ୍ଟର ଅକ୍ଷୟ କୁମାର ସୁତରା, ଯଦି ତାଙ୍କ ନାଁରେ କୌଣସି ଅପରାଧିକ ମାମଲା ଚାଲିଅଛି, ତାହେଲେ ତାଙ୍କୁ ଡିଡିଓ ମାନେ ଡିଡିଓ ପୋଜିସନ୍ ପାଇଁ ବା ଡିଡିଓ ପଦ ପାଇଁ କାହିଁକି ତାଙ୍କ ନାମକୁ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟକୁ ପଠାଯାଉଥିଲା, ପ୍ରଥମ କ୍ୱେଶ୍ଚିନ୍। ବା ଯଦି ପଠାଯାଉଥିଲା, ସେଥିରେ ପର୍ଟିକୁଲାରଲି ମେନସନ୍ ରହିବା କଥା ଯେ ୟାଙ୍କ ନାଁରେ ଚାଲିଛି। ମୁଁ ତ ଜାଣିନି ସେ ଘଟଣାଟି କ'ଣ। ଦ୍ୱିତୀୟ କଥା ଯେ ତାଙ୍କ ତଳେ ଯିଏ ସିନିୟର ଅଛନ୍ତି, 32 ବର୍ଷରୁ ତଳେ ଯଦି ସିନିୟର କିଏ ଅଛନ୍ତି, ତାହେଲେ ତାଙ୍କୁ ଅଧ୍ୟାପିକା, ସରି, ତାଙ୍କୁ ଅଧ୍ୟକ୍ଷ ଦାୟିତ୍ୱ ଦେବା କଥା। କ'ଣ 32 ବର୍ଷ ଅଭିଜ୍ଞତା ତଳେ ବା ଅକ୍ଷୟ କୁମାର ସୁତାରଙ୍କ ତଳେ କ'ଣ ସୀମାନ୍ତିକା ଦାସ ଆସୁଛନ୍ତି କି ଏକ୍ସପେରିଏନ୍ସ ବେସିସ୍ରେ? ହୁଏତ ସେୟା ବି ହେଇଥାଇପାରେ। ତେଣୁ ଯଦି ନୁହଁ, ତାହେଲେ ସୀମାନ୍ତିକା ଦାସ ଏଠାରେ ପଦକୁ ନ ରଖି ନିଶ୍ଚିତ ଭାବରେ ପଦକୁ ସିଏ ଛାଡ଼ିଦେବା କଥା ଏବଂ ଟପ୍ ମୋଷ୍ଟ ସିନିୟର ଯିଏ ଅଛନ୍ତି, ଯଦି ଡକ୍ଟର ଅକ୍ଷୟ କୁମାର ସୁତାରଙ୍କୁ ଏଠାରେ ଦାୟିତ୍ୱ ଭାର ଦିଆଯାଇପାରିବ ନାହିଁ, ତାହେଲେ ତାଙ୍କ ତଳେ ଯଦି ଆଉ କିଏ ଅଛନ୍ତି, ମୁଁ କହୁନି ଯେ କିଏ ଥିବେ, ଯଦି କିଏ ଅଛନ୍ତି, ନିଶ୍ଚିତ ଭାବରେ ସିଏ ଏଠାରେ ଦାୟିତ୍ୱ ଗ୍ରହଣ କରିବା କଥା। ତେଣୁ ସମ୍ପୂର୍ଣ୍ଣ ଘଟଣାଟି ମଧ୍ୟ ଏଠୁ ଜଣାପଡ଼ୁନାହିଁ, କିଛି ଉହ୍ୟ ରହିଯାଉଛି ଜିନିଷଟି। ନିଶ୍ଚିତ ଭାବରେ କଲେଜରେ ଯେଉଁମାନେ ଅଛନ୍ତି ମେମ୍ବରମାନେ, ସେମାନେ ଜାଣିଥିବେ। କିନ୍ତୁ କଥା ଆସୁଛି ଯେ ଏଠାରେ ଯେଉଁ ଅଧ୍ୟକ୍ଷ ପଦ ବା ଡିଡିଓ ପଦ ବନାମ ଅଧ୍ୟକ୍ଷ ପଦକୁ ନେଇକି ଯେଉଁ ବିବାଦ ଲାଗି ରହିଛି, ସେଥିରେ ଯେଉଁ ସାଧାରଣ ଅଧ୍ୟାପକ, ଅଧ୍ୟାପିକା ଏବଂ କର୍ମଚାରୀମାନେ ଅଛନ୍ତି, ସେମାନେ ହନ୍ତସନ୍ତ ହେଉଛନ୍ତି, ସେମାନଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ତେଣୁ ଏହା ଏକ ବଢ଼ିଆ ଗୋଟେ କେସ୍ ଷ୍ଟଡି ମଧ୍ୟ ହେଇପାରେ, ନିଶ୍ଚିତ ଭାବରେ ଶିକ୍ଷଣୀୟ ଜିନିଷ ହେଇପାରେ। ଆମେ ୟାକୁ ସେଇ ପର୍ପସ୍ରେ ନେବା। ଏଠାରେ କାହାକୁ ଆମେ ଆଲିଗେସନ୍ ଲଗେଇବାନି, କିଛି ବି କରିବା ନାହିଁ। ପଦର ଲୋଭ ମୁଁ ଥମ୍ବନେଲ୍ ଦେଇଦେଲି, ତା ଅର୍ଥ ନୁହଁ ଯେ ଏଠାରେ କୌଣସି ପର୍ଟିକୁଲାର ବ୍ୟକ୍ତି ବିଶେଷଙ୍କୁ ମୁଁ ଟାର୍ଗେଟ୍ କରୁଛି ବା ଆଲିଗେସନ୍ ଲଗାଉଛି। ନିଶ୍ଚିତ ଭାବରେ ଆମେ ଏଠାରେ ଜାଣିବା ଯେ ଘଟଣାଟି କ'ଣ ଘଟିଛି। ସୋ ଯଦି କିଛି ଖବର ଆସୁଛି, ଡେଫିନେଟଲି ଆପଣମାନଙ୍କ ସମ୍ମୁଖରେ ରଖିବି। ଏହା ଥିଲା ଆଜିର ଖବର। ଲାଗୁଛି ଖୁବ୍ ଶୀଘ୍ର ୟାର ସମାଧାନ ହୋଇଯିବ। ଉଚ୍ଚଶିକ୍ଷା ବିଭାଗ, ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ସ୍ପଷ୍ଟୀକରଣ ଆସିବା ପରେ ତାପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବା ପଦକ୍ଷେପ ନିଆଯିବ by the respected sub collector ଆଉ the president of managing committee, Hirakud College, Sambalpur. ଆଜିର ଭିଡ଼ିଓଟିକୁ ଏଇଠି ରଖିବି। ଦେଖା ହେବ ନୂଆ ଭିଡ଼ିଓରେ ନୂଆ ଏକ ଟପିକ୍ ସହିତ। ଆପଣମାନଙ୍କୁ ଯଦି ଏଇଭଳି ଟପିକ୍ ଭଲ ଲାଗୁଛି ବା ଯଦି ଇନଫର୍ମେଟିଭ୍ ଲାଗୁଛି, ଡେଫିନେଟଲି ଆପଣମାନଙ୍କର କାଇଣ୍ଡ ସପୋର୍ଟ ଚ୍ୟାନେଲକୁ ଦିଅନ୍ତୁ ସବସ୍କ୍ରିପସନ୍ ମାଧ୍ୟମରେ, ଚ୍ୟାନେଲକୁ ସବସ୍କ୍ରାଇବ୍ ମାଧ୍ୟମରେ, ଲାଇକ୍ ମାଧ୍ୟମରେ, ସେୟାର ମାଧ୍ୟମରେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, have a nice time and thank you once again for watching this video till the end.